କ'ଣ କରୁଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ଆଉ ବନ୍ଧୁମାନେ ହୋଲି ତ ହେଲାଣି, ତ ବନ୍ଧୁମାନେ ଆପଣମାନେ ହୋଲି ଖେଳିବେ କି ନାହିଁ? ନିହାତି ଖେଳିବେ। ଆଉ ଦେଖନ୍ତୁ ଆଜି ତ ଆମର ଛାତ ଥିଲା, ତ ସେଥିପାଇଁ ମୁଁ ଛାତ ପାଇଁ ଛାତରେ ହୋଲି ଖେଳି ଦେଉଛି। ଆଉ ବନ୍ଧୁମାନେ ସବୁବେଳେ ଆମେ ହୋଲି ଖେଳୁ କେଉଁଥିରେ କହିଲେ? ସିମେଣ୍ଟରେ। କାହିଁକି କହିଲେ ଦେଖନ୍ତୁ ଏବେ ବି ଲାଗିଛି। ଆଉ ହେ ଭଗବାନ ଏଇ ଦେଖ ହାତ, ଏ ପ୍ରଭୁ। ବନ୍ଧୁମାନେ ଏବେ ମୋର ଛାତ ଥିଲା, ଛାତ କାମରୁ ଆସିକି ବସିଛି। ଆଉ କ'ଣ କରିବି? ମୋ ଦେହ ଖରାପ ଥିଲା, ତ ସେଥିରେ ବି କାମ ଚାଲିଛି। ଆଉ କ'ଣ କରିବା? କାମ ନ କଲେ କ'ଣ ଖାଇବା କହୁନାହାନ୍ତି? ସେଇ ହେଉଛି କଥା। ଆଉ ବନ୍ଧୁମାନେ ଦେଖନ୍ତୁ କି ଅବସ୍ଥା, ହେ ଭଗବାନ କେତେ ସୁନ୍ଦର ଚୁଟି ହେଇଛି। ଏ ଭଗବାନ ପୁରା, ଏ ଭଗବାନ ବଢ଼ିଆ ହେଇଛି। ଆଉ ଇଏ ୱାଓ, ଭେରି ବିୟୁଟିଫୁଲ୍। ବନ୍ଧୁମାନେ ଯେଉଁ ବନ୍ଧୁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ବନ୍ଧୁମାନେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ। ବନ୍ଧୁମାନେ ମୁଁ ହେଉଛି ଜଣେ ଦୈନିକ ଶ୍ରମିକ, ଏବେ କାମ ସାରିକି ଫେରିଛି। ତ ସେଥିପାଇଁ ଆସିକି ବସିଲି, ଚାହିଁଲି ଟିକେ ଗୋଟେ ଭିଡ଼ିଓ କରିଦେବା ବନ୍ଧୁମାନଙ୍କ ପାଇଁ। ବନ୍ଧୁମାନେ ଆଉ କ'ଣ କରୁଛନ୍ତି? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବନ୍ଧୁମାନେ ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ନିଶ୍ଚିତରେ କହିବେ। ଆଉ ମୋତେ ହାପି ହୋଲି ୱିଶ୍ କରିବେ କି ନାହିଁ? ନିହାତି କରିଦିଅନ୍ତୁ, କରିବେ। ଆଉ ତ ବନ୍ଧୁମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ।